ଆଜିକାଲି ସବୁ ବାପା ମା ଚାହାନ୍ତି ତାଙ୍କ ପୁଅ ବହୁତ ପାଠ ପଢ଼ି ବଡ଼ ଚାକିରି କରି ଅଧିକ ଟଙ୍କା ରୋଜଗାର କରୁ ଆଉ ବଡ଼ ମଣିଷ ହଉ, ଯାହା ପାଇଁ ଛୋଟବେଳୁ ଘରୋଇ ଟ୍ୟୁସନ୍ ଦେଇ ମାରି ପିଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟସ୍ତ ରୁହନ୍ତି। କିନ୍ତୁ ଦିନ ହେଲା ପିଲାଟିକୁ ଆଧ୍ୟାତ୍ମିକ ଶିକ୍ଷା ଓ ମୂଲ୍ୟବୋଧ ଶିକ୍ଷା ଦେବା ପାଇଁ ଚିନ୍ତା କରନ୍ତି ନାହିଁ, ଯାହାର ପରିଣାମ ସ୍ୱରୂପ ଆଜିର ସମାଜରେ ବୃଦ୍ଧାଶ୍ରମର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କାରଣ ପାଇଁ ପିଲାମାନେ ଦାୟୀ ନୁହନ୍ତି, ଦାୟୀ ଅଟନ୍ତି ବୃଦ୍ଧାଶ୍ରମରେ ଥିବା ସେଇ ପିତାମାତା। ସବୁ ବାପା ମା ପିଲାମାନଙ୍କୁ କେବଳ ପାଠ ହିଁ ପଢ଼ାନ୍ତି। ପିଲାମାନଙ୍କୁ ଥରେ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତୁ, ଜୀବନର ମୂଲ୍ୟବୋଧ ଶିଖାନ୍ତୁ। ପିଲାମାନଙ୍କ ଭବିଷ୍ୟତ ବାପା ମାଆଙ୍କ ଉପରେ ନିର୍ଭର କରେ, ପିଲାମାନଙ୍କ ଉପରେ ନୁହେଁ। ମୋ କଥା ଗୁଡ଼ିକ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଲାଇକ୍ଟା କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।